ଦିନକର ଘଟଣା। କିଛି ଗୁଡ଼ିଏ ଛେଳି ଜଙ୍ଗଲକୁ ଚରିବାକୁ ଗଲେ। ସମସ୍ତେ ସାଙ୍ଗ ହୋଇ ଚରୁଥିବା ସମୟରେ ଗୋଟିଏ ଛେଳି ଅଜାଣତରେ ଜଙ୍ଗଲର କିଛି ଦୂରକୁ ଚାଲିଗଲା। ତା ସାଙ୍ଗମାନଙ୍କ ଠାରୁ ଦୂରେଇ ଗଲା। ଆଉ ତା ସାଙ୍ଗମାନଙ୍କ ପ୍ରତି ଧ୍ୟାନ ରହିଲା ନାହିଁ। ତାପରେ ଧୀରେ ଧୀରେ ବେଳ ବୁଡ଼ିଗଲା। ସେ ଘରକୁ ଯିବା ପାଇଁ ବାଟ ଆଉ ପାଇଲା ନାହିଁ। ଜଙ୍ଗଲ ଜାଗା କେମିତି ରାତି କଟେଇବ ସେ କଥା ଭାବୁ ଭାବୁ ଦେଖିଲା କିଛି ଦୂରରେ ଗୋଟିଏ ଗୁମ୍ଫା ଅଛି। ଭାବିଲା ସେ ଗୁମ୍ଫାରେ ଆଜି ରାତି କଟେଇ ଦେବ ଓ ସକାଳ ହେଲେ ସେ ଘରକୁ ଚାଲିଯିବ। ତେଣୁ ଛେଳିଟି ଗୁମ୍ଫା ଭିତରକୁ ପଶିଗଲା। କିନ୍ତୁ ସେଇଟା ଏକ ବାଘର ଗୁମ୍ଫା ଥିଲା। ଯେତେବେଳେ ବେଶୀ ରାତି ହେଲା ସେତେବେଳେ ବାଘଟି ତା ନିଜ ଗୁମ୍ଫାକୁ ଫେରିଲା। ସେ ଜାଣିପାରିଲା ତା ଗୁମ୍ଫାରେ କେହି ଜଣେ ଅଛି। ତେଣୁ ସେ ବାହାରୁ ଥାଇ ଗର୍ଜନ କରି କହିଲା, ମୋ ଘର ଭିତରେ କିଏ ପଶିଚରେ? ବାଘର ପାଟି ଶୁଣି ଛେଳିର ଦେହ ଥରିବାକୁ ଲାଗିଲା। ତଥାପି ଛେଳି ଭାବିଲା, ମରିବି ତ ଡରିବି କାହିଁକି? ମନକୁ ଟାଣ କରି ଗୋଟିଏ ଉପାୟ ପାଞ୍ଚି କଣ୍ଠ ବଦଳାଇ କହିଲା, ମୁଁ ବାଘମାନଙ୍କୁ ମାରି ଖାଇବା ପାଇଁ ମୁଁ ଜଙ୍ଗଲରୁ ଜଙ୍ଗଲକୁ ବୁଲୁଛି। ଅନେକ ଦିନ ପରେ ତୁ ଆଜି ମୋ ହାବୁଡ଼ରେ ପଡ଼ିଛୁ। ତତେ ଖାଇ ଆଜି ମୁଁ ମୋ ଭୋକ ମାରିବି। ଏକଥା ଶୁଣି ବାଘ ଭୟରେ ଥରିବାକୁ ଲାଗିଲା। ସେ ମନେ ମନେ ଭାବିଲା, ଭାଗ ଭଳି ଜୀବଟିଏ ଅଛି, ମୁଁ ତ କାହିଁ ଆଗରୁ ଜାଣିନଥିଲି। ଏବେ ତ ରାତି ବହୁତ ହେଲାନି, ଅନ୍ଧାରରେ କିଛି ଜଣା ପଡ଼ିବ ନାହିଁ। ଯଦି ମୋତେ ସେ ଖାଇଦେବ ମୁଁ ଏଠାରୁ ଶୀଘ୍ର ପଳେଇ ଯିବି। ତାପରେ ବାଘ ଜଙ୍ଗଲ ଭିତରକୁ ପଳେଇଗଲା। ନିଜର ସାହସ ପାଇଁ ଛେଳି ଆଜି ନୂଆ ଜୀବନ ପାଇଲା।